ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଦିତ୍ୟ ତାଙ୍କ ମୁହଁରେ ରୁମାଲ ବାନ୍ଧିଥାନ୍ତି ଓ ମୁକ୍ତିଙ୍କ ଆଡ଼କୁ ଆସୁଥାନ୍ତି। ଆଦିତ୍ୟ ମୁକ୍ତିଙ୍କ ଆଡ଼କୁ ଆସୁଥିବା ଦେଖି ମୁକ୍ତି କହନ୍ତି, "ଦେଖ, ତମେ ମୋ ପାଖକୁ ଆସନି, ନହେଲେ ସତରେ ତମେ ତମ ଜୀବନକୁ ହରାଇ ବସିବ। କହିଦେଉଛି, ମୁଁ ମୋ ନିଜ ଇଜ୍ଜତକୁ ବଞ୍ଚାଇବା ପାଇଁ କିଛି ବି କରିଦେବି।" ଏତିକି କହି ମୁକ୍ତି ତାଙ୍କ ହାତରେ ଥିବା କାଚ ବୋତଲକୁ ଭାଙ୍ଗି ଦିଅନ୍ତି ଓ ଆଦିତ୍ୟଙ୍କୁ ମାରିବା ପାଇଁ ଚେଷ୍ଟା କରନ୍ତି। ତାପରେ ଆଦିତ୍ୟ ନିଜେ ତାଙ୍କ ଚଷମା ଟୋପି ଖୋଲି ଦିଅନ୍ତି। ତାପରେ ମୁକ୍ତି ଆଦିତ୍ୟଙ୍କ ମୁହଁରେ ଥିବା ରୁମାଲକୁ ଖୋଲି ଦିଅନ୍ତି ଓ ଦେଖନ୍ତି କି ତାଙ୍କ ସାମ୍ନାରେ ଆଦିତ୍ୟ ଦାସ ଥାନ୍ତି। ତାପରେ ମୁକ୍ତି କହନ୍ତି, "ଆଦି ସାର୍, ଆପଣ ଯଦି ଆଜି ଏଠିକି ଆସିନଥାନ୍ତେ, ତାହେଲେ ମୋର କ'ଣ ଯେ ହେଇଥାନ୍ତା।" ତାପରେ ଆଦିତ୍ୟ କବାଟକୁ ଗୋଟିଏ ଲାତ ମାରନ୍ତି ଓ ମୁକ୍ତିଙ୍କ ହାତ ଧରି ବାହାରକୁ ଆସନ୍ତି। ତାପରେ ହସିନା କହେ, "ତମ ଦୁହେଁଙ୍କୁ କ'ଣ ଲାଗିଲା, ଏ ହସିନା କ'ଣ ଏତେ ବୋକା, ତମମାନଙ୍କ କଥାରେ ଫସିଯିବ ଆଉ ତୁମକୁ ଛାଡ଼ିଦେବ? ଏ ହସିନାର କବ୍ଜାରୁ ବାହାରିବା ଏତେ ସହଜ ନୁହେଁ।" ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଦି ଓ ମୁକ୍ତି କ'ଣ ସବୁ ବିପଦକୁ ସାମ୍ନା କରି ହସିନାର କବ୍ଜାରୁ ବାହାରି ପାରିବେ? ଯଦି ହଁ, ତାହେଲେ କମେଣ୍ଟରେ ଜଣାନ୍ତୁ।